ରହ ରହ ଆମେ ତାକୁ ତଳେ ଖସିକି ନଙ୍ଗୁରା କରିଦେବା, ଦେଖିବା ସେ ଖାଉଛି ନାହିଁ। ରହ ରହ ଟିକେ ଭଲିକି ନଙ୍ଗୁରା କରିଦେବା। ନେ ହେଇଗଲା ନେ। ଶଳା ହାରାମୀ, ମୋତେ ବା ତଳେ ଘସି ଦେଲୁ। ରହ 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 ମୁଁ ଆଗେ ଘଷିକି ସଫା କରିକି ଚିରିକି ଖାଇସାରେ ତାପରେ ଦେଖୁଛି। ଇଏ ତ କ'ଣ ଛାଡ଼ୁନି ରହବେ, ଭଲ ଛାଡ଼େ, ଶୀଘ୍ର ଛାଡ଼େ, ମୁଁ ଦେଖିମି। ହେ ହେ ଚିଲ୍ଲାମ ଖାଇସାରେ ରହ ଆଗେ। ଆବେ ଶଳା, ତୋ ପିଠି କୁଣ୍ଡେ ହଉଛି, ତୁ ତୋ ଖାଇବା କହୁନୁ, ମୋ ଖାଇବା କ'ଣ ନେଉଛୁ? ଦେଖି ଖାଇବା, ତୋ ପିଠି କୁଣ୍ଡେ ହଉଛି। ଆଉ ଟିକେ ଭଲ ସଫା କରିଦିଏ। ଓ କି ଟେଷ୍ଟି, ମନ ମୋହି ନେଲା ମୋର। ଓହୋ।